12 ବର୍ଷର ସମସ୍ୟା ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ସମସ୍ୟା କିନ୍ତୁ ଛର ତେଲ କୋଇରେ ଘନ ଘନ ବିଦ୍ୟୁତ କାଟ ଏହା ଏବେ ଅଞ୍ଚଳବାସୀଙ୍କର ନୀତିଦିନିଆ ସମସ୍ୟା ସନ୍ଧ୍ୟା ହେଲେ ଗାଁରେ ରାଜ କରୁଛି ଅନ୍ଧାର ଟିଭି ଆଲୁଅ ହିଁ ସାହା ଭରସା ଟାଟା ପାୱାର ନର୍ଦର୍ଣ୍ଣ ଓଡ଼ିଶା ବଣ୍ଟନ ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ଅଞ୍ଚଳବାସୀ ଏପରିକି ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ କ୍ଲାସ୍ ନିୟମିତ ଭାବେ କରିପାରୁନାହାନ୍ତି ଯାହାକୁ ନେଇ ତେଜିଛି ଅସନ୍ତୋଷ ବିଦ୍ୟୁତ ସରବରାହ ବହୁତ ଇଏ ରହୁଛି ଦିନକୁ କହିବାକୁ ଗଲେ 3 ଘଣ୍ଟା ରହିଲେ ବହୁତ ଆଉ ଯେଉଁଟା ବି ରହୁଛି ସେଇଟା 8 ବର୍ତ୍ତମାନ ଆସିଲା 2 ଘଣ୍ଟା ରହିଗଲା ତାପରେ ପୁଣି ଆସୁଛି ଏମିତି ହେଇକରି ଦିନକୁ ପ୍ରାୟ 3 ଘଣ୍ଟା ପାଇଁ ଆମେ ପାଉଛୁ ଆଉ ଯେଉଁ ଧରନ୍ତୁ ଆମର ଜୀବନ ରକ୍ଷାକାରୀ ଔଷଧ ହେଲା ସାପ କାମୁଡ଼ା ହେଲା ଆଉ କୁକୁର କାମୁଡ଼ା ହେଲା ପଶୁପକ୍ଷୀମାନଙ୍କର ଯେଉଁ ଭ୍ୟାକ୍ସିନ୍ ଆଉ ଏମିତି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଫ୍ରିଜ୍ ଆଇଟମ୍ ଗୁଡ଼ାକ ଆମେ ରଖିପାରୁନୁ ଆଉ ରଖିଲେ ବି ଏମିତି ଲାଇନ୍ 2 ଦିନ 3 ଦିନ ଯେଉଁ ଦିନ ନ ରହୁଛି ସେଗୁଡ଼ା ନଷ୍ଟ ହୋଇଯାଉଛି ଗତ ବର୍ଷ ଅପେକ୍ଷା ଏ ବର୍ଷ ବିଜୁଳିର ବହୁତ ଘଡ଼ିସନ୍ତି ପ୍ରୋବ୍ଲେମ୍ ଆମେ ଭୋଗୁଛୁ ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି ଆଉ ଆମେ ଚାଷବାସରେ ଏମିତି ବହୁତ ହଇରାଣ ହେଉଛୁ ଆଉ ଆମ ତେଲକୁଇ 22ଟା ଜିପିର ଗ୍ରାମବାସୀମାନେ ବହୁତ ଦୁଃଖ ଭୋଗୁଛନ୍ତି ବିଜୁଳିର ଘୋର ଅଭାବ ଆଉ ଆମେ ଆଶା କରୁଛୁ ଆଉ ଆମ ଏଇ ଯେଉଁ ସରକାର କିଛି ତା'ର ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା ବିଦ୍ୟୁତ କାଟ ଆଜିର ସମସ୍ୟା ନୁହେଁ 2008 ମସିହାରୁ ଉପଖଣ୍ଡରେ ବିଦ୍ୟୁତ କାଟ ସମସ୍ୟା ଲାଗି ରହିଛି ବିଦ୍ୟୁତ ସଂଯୋଗ ହେଉଛି ବିଲ୍ ବି ଆଦାୟ ହେଉଛି କିନ୍ତୁ ବିଦ୍ୟୁତ ବଣ୍ଟନରେ ପାତର ଅନ୍ତର୍ନୀତି ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ତେଜୁଛି ଜନ ଅସନ୍ତୋଷ ସମସ୍ୟା ନେଇ ଅଞ୍ଚଳବାସୀ ବିଦ୍ୟୁତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି ଲାଇନ୍ ସବୁବେଳେ କଟୁଥିବାରୁ ଆମେ ବହୁତ ହଇରାଣରେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି ସେଥିପାଇଁ ଆମେ ପାଠ ବି ଭଲସେ ପଢ଼ିପାରୁନାହୁଁ ତେଲକୁଇରେ ବିଦ୍ୟୁତ ସମସ୍ୟା ଏଇଟା ଆଜିର ନୁହେଁ ଦୀର୍ଘ ବର୍ଷର କୋଭିଡ଼ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ସ୍ପେଶିଆଲି ଛୁଆମାନଙ୍କର ଶିକ୍ଷା ପାଇଁ ସେମାନଙ୍କର ଅନଲାଇନ୍ ଶିକ୍ଷା ସେମାନେ ପାଇପାରୁନାହାନ୍ତି ଲାଇନ୍ ପାଇଁ କେବଳ ବିଦ୍ୟୁତର ଅଭାବ ଯୋଗୁଁ ସେମାନେ ଅନଲାଇନ୍ ଶିକ୍ଷା ପାଇପାରୁନାହାନ୍ତି ପର ପିଢ଼ି ପ୍ରତି ଆମେ ଯଦି ସଜାଗ ନ ହେବୁ ଦାବି ଯଦି ନ ଜଣେଇବୁ ସେ ପ୍ରକାର ଅନେକ ଦାବି ହୋଇସାରିଛି ତେଣୁକୁ ଏଇଟା ମୋ ଜୀବନର ଚରମ ନିଷ୍ପତ୍ତି ମୁଁ ନେଇଛି ଯେପର୍ଯ୍ୟନ୍ତ ବିଦ୍ୟୁତ ଠିକ୍ ଭାବରେ 24 ଘଣ୍ଟା ଉନ୍ନତ ମାନର ଭୋଲ୍ଟେଜ୍ ଠିକ୍ ଦିଆ ନ ହେବ ସେ ପର୍ଯ୍ୟନ୍ତ ମୁଁ ଅନଶନସ୍ଥଳୀରୁ ଉଠିବି ନାହିଁ ତେଲକୁଇ ବ୍ଲକରେ ଥିବା 22ଟି ପଞ୍ଚାୟତରେ ମୋଟ 18,000 ଉପଭୋକ୍ତା ଅଛନ୍ତି ସେଥିମଧ୍ୟରୁ 200ରୁ ଅଧିକ କମର୍ସିଆଲ ଲାଇନ୍ ମଧ୍ୟ ରହିଛି ଏସବୁ ଲାଇନ୍ ପାଇଁ ରହିଛି ଗୋଟିଏ 33x11 ଟ୍ରାନ୍ସଫର୍ମର ଅଧିକ ଉପଭୋକ୍ତା ଥିବାରୁ ଯେଉଁ ସମୟରେ ବିଦ୍ୟୁତ ରହୁଛି ସେତେବେଳେ ଭୋଲ୍ଟେଜ୍ 130ରୁ 150 ମଧ୍ୟରେ ରହୁଛି ତେବେ ଏସବୁ ସମସ୍ୟା କେବେ ଦୂର ହେବ ତାହା ଏବେ ବଡ଼ ପ୍ରଶ୍ନ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍